आज जनवरी 26 साधारणतंत्र दिवस जो दिवस ना शुणिले प्रत्येक भारतीय मन में उत्कंठार प्रश्न उठे मन को शांति लगे कारण एभली दिन में आज भारतर संविधान प्रस्तुत होता। आज न्यूजुड़िया अच्छी पायामिठा पंचायत रे जो पंचायत बर्तमान आप देखुं प्रस्तुति चली साधारणतंत्र दिवस पालन करने आम बर्तमान जीवा से स्थान को देखा से केमी प्रस्तुति चली बर्तमान स्थानीय युवनेता उषाकांत नायक पहुंचती विभिन्न कर्मकर्ता अक्षय विशाल ठार आरंभ कर विशंबर साहू पर्यंत आरंभ कर अभिमन्यु महांती पर्यंत समस्त नेतृत्व अच्छा सुभाष चंद्र बोसकर ये प्रतिमूर्ति सामने से आज पताका उत्तोलन करेंगे साधारणतंत्र दिवस को पालन करेंगे यार मर्म संपर्क में नेतृत्व मान अभिभाषण रखिए अल्प समय पर तार कार्यक्रम आम देखे ये बर्तमान ये स्थान प्रस्तुतिर पर्व समस्त कर्मकर्ता मान प्रस्तुत अच्छा अल्प समय भितर ये पताका उत्तोलन कार्यक्रम आरंभ है। देश मातृकार आज 77तम उत्सव पालन अवसर में समस्त हार्दिक अभिनंदन साधुवाद जनाऊँगी। यही अवसर में मुझे आज अवसर प्राप्त सैनिक श्रीयुक्त अक्षय कुमार विश्वाल को पताका उत्तोलन कार्यक्रम करने अनुरोध करुँ। भारत माता की जय! भारत माता की जय! भारत माता की जय! स्वतंत्रता दिवस की जय! स्वतंत्रता दिवस की जय! स्वतंत्रता दिवस की जय! 26 जनवरी की जय! 26 जनवरी की जय! सुभाष बोस की जय! सुभाष बोस की जय! सुभाष बोस की जय! महात्मा गांधी की जय! महात्मा गांधी की जय! महात्मा गांधी की जय! जवाहरलाल नेहरू के जवाहरलाल नेहरू के जवाहरलाल नेहरू के जय जवान जय किसान जय जवान जय किसान जय जवान जय किसान वंदे मातरम वंदे मातरम वंदे मातरम। जनगण मन एक काम करिया बीजेपी परिवार उपस्थित थिबा समस्त भाई बुद्धिजीवी एवं छोट छोट पिला मोर हार्दिक अभिनंदन। आपण मैंने जानी आम देश 1947 मसीहा अगस्ट 15 में स्वाधीनता होता किंतु स्वाधीनता पर आमर गोटे ये देश को चलैवाई गोटे आमर संविधान आवश्यकता आवश्यकता
ଯେ କେଉଁ ରୁଲ୍ରେ କେଉଁ ଲରେ ଆମ ଏ ସମ୍ବିଧାନ ଚାଲିବ ସେଥିପାଇଁ 1950 ମସିହା ଜାନୁଆରୀ 26ରେ ବାବା ଡକ୍ଟର ଆମ୍ବେଦକର ସାହକୁ ନେଇ ଗୋଟେ କମିଟି କରାଗଲା। ସେଥିରେ ଆମ ଏଇ ଭାରତବର୍ଷ କିଭଳି ଭାବେ ଠିକ୍ ଭାବରେ ଚାଲିବ ତାହାର ଗୋଟିଏ ନିୟମ ବନାଗଲା। ମୁଁ ବେଶୀ କିଛି କହିବି ନାହିଁ, ମୁଁ ଏତିକି କହିବି ବଡ଼ ଖୁସିର ବିଷୟ ଆଜି ଆମର ପାଳବିଲା ପଞ୍ଚାୟତର ବିଜେପି ପରିବାରରୁ ବହୁତ ସଂଖ୍ୟକ ଲୋକମାନେ ଉପସ୍ଥିତ ଅଛନ୍ତି। ମୁଁ ଆଶା କରିବି ଯେଭଳି ଆମ ପ୍ରଥମେ ସ୍ୱାଧୀନତା ହେଇଥିଲା, ତାପରେ ଆମର ସମ୍ବିଧାନ ଗଢ଼ା ହେଇଥିଲା, ସେହି ନିୟମ ଅନୁସାରେ ଆମର ଏ ଭାରତବର୍ଷ ଚାଲିଥିଲା। ବର୍ତ୍ତମାନ ଆମ ଓଡ଼ିଶାରେ ସେଇଭଳି ବର୍ତ୍ତମାନ ବିଜେପି ସରକାର ଆସିଛନ୍ତି। 1.5 ବର୍ଷ ହେଇଗଲା, 1.5-2 ବର୍ଷ ହେଇଗଲାଣି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆମ ପାଳବିଲା ପଞ୍ଚାୟତର ସମସ୍ତ ବିଜେପି ପରିବାର ଯେମିତି ସମସ୍ତେ ଜୋରସୋର ଭାଗ ନେଇକି ଆଗକୁ ଯେମିତି ବଢ଼ିବେ। ମୁଁ ସମସ୍ତଙ୍କୁ କହିବି ସମସ୍ତେ ଶାନ୍ତି ରଖିବେ, ଧୈର୍ଯ୍ୟ ରଖିବେ, ସବୁ କାମ ଧୀରେ ଧୀରେ ନିଶ୍ଚିତ ହେବ। 77ତମ ସାଧାରଣତନ୍ତ୍ର ବା ଗଣରାଜ୍ୟ ଦିବସ ଏହି ଅବସରରେ ଆମେ ଏଠାରେ ବିଜେପି ପରିବାର ତରଫରୁ ଦଣ୍ଡୀଭୂତ ହୋଇ ଜାତୀୟ ଝଣ୍ଡାକୁ ଊର୍ଦ୍ଧ୍ୱକୁ ଉତ୍ତୋଳନ କଲୁ ଏବଂ ଆମ ସମସ୍ତଙ୍କ ଭିତରେ ବର୍ତ୍ତମାନ ଆନନ୍ଦ ଉତ୍ସାହ ଭରି ରହିଛି ଯେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହୋଇଥିଲେ ମଧ୍ୟ ଆମେ ନିଜେ ନିଜକୁ ଶାସନ କରିବା ପାଇଁ ସ୍ୱତନ୍ତ୍ର ଆଇନ ଖସଡ଼ା ଆମର ନଥିଲା। ଆମେ ଇଂରେଜ ଅନୁଶାସନ ଅନୁସାରେ ପରିଚାଳିତ ହେଉଥିଲୁ। କିନ୍ତୁ ଦୀର୍ଘ 2 ବର୍ଷ 5 ମାସ 11 ଦିନ ପରେ ଆମର ଆଇନ ପ୍ରଣୟନ ସଂସ୍ଥା ଦ୍ୱାରା ସମ୍ବିଧାନ ପ୍ରସ୍ତୁତ ହୋଇସାରିଲା ପରେ 1950 ମସିହା ଜାନୁଆରୀ ମାସ 26 ତାରିଖ ଠାରୁ ଆମେ ଆମର ନୂତନ ସମ୍ବିଧାନକୁ ପ୍ରଣୟନ ଓ କାର୍ଯ୍ୟକାରୀ କଲୁ ଏବଂ ସେହିଦିନ ଠାରୁ ଆମ ଭାରତ ହେଲା ଏକ ସାର୍ବଭୌମ ଗଣତାନ୍ତ୍ରିକ ସମାଜବାଦୀ ଧର୍ମନିରପେକ୍ଷ ରାଷ୍ଟ୍ର। ଏହି ଦିବସକୁ ମନେ ରଖିବା ପାଇଁ ଆମେ ଏହି ପ୍ରତିବର୍ଷ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ରୂପେ ଆମେ ପାଳନ କରି ଆସୁଛୁ। କିନ୍ତୁ ସେଇଟା ଗୋଟେ ବଡ଼ କଥା ନୁହେଁ। କିନ୍ତୁ ଆମ ଦେଶର ବର୍ତ୍ତମାନ ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅମଲାତନ୍ତ୍ର ଯେଉଁ ପ୍ରକାର ଯେ ଦୁର୍ନୀତିଗ୍ରସ୍ତ ଏବଂ ସମସ୍ତେ ପ୍ରତ୍ୟେକ ଦିନ ଦୈନିକ ସମ୍ବାଦପତ୍ରରେ ସମସ୍ତେ ଦେଖୁଥିବେ ଯେ କେଉଁଠି କେଉଁ ଅଫିସର କୋଟି କୋଟି ଟଙ୍କା ଆତ୍ମସାତ କରିଛି ତ କେଉଁଠି କିଏ କାହାକୁ ବଳାତ୍କାର କଲାଣି। ତେଣୁ ଯେ ଆଜି ଆମର ଆତ୍ମସମୀକ୍ଷାର ଦିବସ। ଆମେ ନିଜକୁ ତର୍ଜମା କରିବା। ଆମେ ଠିକ୍ ହେଲେ ଆମ ସମାଜ ଠିକ୍ ହେବ, ଆମ ଦେଶ ଠିକ୍ ହେବ। ତେଣୁ ପ୍ରତ୍ୟେକ ଏହି ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁ ଦର ବୃଦ୍ଧି ସମ୍ପର୍କରେ ଆମକୁ ଯେ ପ୍ରତିବାଦ କରିବାର ଅଛି ଏବଂ ଆମ ଦେଶ କେମିତି ଯେ ପୃଥିବୀରେ ସବୁଠାରୁ 1 ନମ୍ବର ରାଷ୍ଟ୍ରରେ ପରିଗଣିତ ହେବ, ସେଥିପାଇଁ ଆମେ ଏଇ ଗ୍ରାସ ରୁଟ୍ରୁ ପ୍ରତ୍ୟେକ ନାଗରିକ ଆମେ ତାକୁ ଚେଷ୍ଟା କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ये शुभ सकाल आ शुभ मुहूर्त प्रथमे आम मो तरफ बीजेपी परिवार को अशेष धन्यवाद जे कि ये शीतुआ सकाल निजर जेतेक कर्तव्य थाई आसी एटा सब रुंधीभूत होती ये दिवसटी की पालन करने उत्सवमुखर करने समस्त व्यग्र। ये जो 1950 मसीह आमर संविधान गढ़ाई सेतबले क्या किए गढ़ तेणु जड़े गोटे जे कि लॉ विषय जानी दरकार
ସେଭଳି ଲୋକ ଡକ୍ଟର ଆମ୍ବେଦକରକୁ ଚୁନିଥିଲେ। ସେ ସମ୍ବିଧାନ ଗଢ଼ିବା ପାଇଁ ଲ ବନେଇଲେ ଆଉ ତାରି ଧାରା ଅନୁସାରେ ଆମେ ଆଜି ପରିଚାଳିତ ହେଉଛନ୍ତି। ଏହା ମଧ୍ୟରେ ଅନେକ ଆଇନ ମଧ୍ୟ ପରିବର୍ତ୍ତନ ହେଇଛି, ସବୁ ଠିକ୍। କିନ୍ତୁ ଗୋଟିଏ କଥା, ଯେ ଦେଶରେ ଦୁର୍ନୀତିର ଚେର ବହୁତ ଗଭୀରକୁ ଯାଇଛି। ବିଜେପି ସରକାର ଆସିବା ପରେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଧୀରେ ଧୀରେ ସବୁଗୁଡ଼ିକ ପରିବର୍ତ୍ତନ ହେଉଛି। ଆମ ଓଡ଼ିଶାରେ ମୋହନ ମାଝୀ ସରକାର ଆସିଲା ପରେ ସବୁ ପ୍ରାୟ ଚେଷ୍ଟା କରୁଛନ୍ତି କିପରି ଏ ଦୁର୍ନୀତିକୁ ହଟେଇବା। ପ୍ରତ୍ୟେକ ଅଫିସ ଦେଖ, ପ୍ରତ୍ୟେକ ଅଫିସର ଦେଖ, ସମସ୍ତେ ଦୁର୍ନୀତିରେ ଡୁବି ରହିଛନ୍ତି। ଗୋଟେ ନେତା ସିଏ ତା ଘର କିଛି ତ ଅଛି, କିଛି ତା ଅନାବାଦୀ ଜାଗାକୁ ମାଡ଼ି ବସି ଫାର୍ମ ହାଉସ୍ କରିଦେଇଥାଏ। ଯେତେବେଳେ ତାକୁ ଧରିବାକୁ ଚେଷ୍ଟା କଲେ ସେ ତାକୁ ଆପେ ଆପେ ଭାଙ୍ଗି ପକାଇଲା। ନିବାରଣ ହେବା ସେ ଚେଷ୍ଟା କରିବା। ସେ ଚେଷ୍ଟା କରିବାକୁ ହେଲେ ଆମର ଯେଉଁ ଗ୍ରାସ୍ ଲେବୁଲ୍ରେ ସମସ୍ତେ ଚେଷ୍ଟା କରିବା ଦରକାର। ଆଉ ଆମ ବାଳିଆବନ୍ଧା ପଞ୍ଚାୟତର ସମସ୍ତେ ବିଜେପି କର୍ମୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ସର୍ବଦା ଏକତ୍ରିତ ରହିବ। ଛୋଟ ମୋଟ ଭୁଲ ସମସ୍ତଙ୍କର ହୁଏ, ସେଥିପାଇଁ ବ୍ୟଗ୍ର ହେବେନି। ସମୟ ଅନୁସାରେ ସବୁ ଠିକ୍ ହେଇଯିବ। ବର୍ତ୍ତମାନ ଆମର ଅଛି ରହିବ, ଆଉ ଇଏ ଦୀର୍ଘ 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଯଦି ଆମେ ସେଥିରେ ସହଯୋଗ କରିବା। ଏତିକି ମୋର ବକ୍ତବ୍ୟ ଶେଷ କରିବି। ଇଏ ଦିବସରେ ସମସ୍ତଙ୍କୁ ବିଶେଷରେ ହାର୍ଦ୍ଦିକ ଶୁଭେଚ୍ଛା। 77ତମ ସାଧାରଣତନ୍ତ୍ର ଦିବସରେ ସୁଭାଷ ବୋଷଙ୍କ ମୂର୍ତ୍ତି ସାମ୍ନାରେ ଆମର ବିଜେପି ପରିବାରର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଠିକ୍ ସମୟରେ ଆସିକି ପହଞ୍ଚିଗଲି। ଆମର ସେ ବ୍ରହ୍ମା ମନ୍ଦିର ପାଖରେ ଗୋଟେ ଚାଲିଥିଲା ପ୍ରକଳ୍ପ, ତ ସେଠି ପରିଚାଳନା ପରେ ଏଠି ଆସି ପହଞ୍ଚିଲା ପରେ ମୋତେ ସମୟ ଦେଇଛନ୍ତି। ଯାହା ଗୋଟିଏ ମୋ ତରଫରୁ ମାନେ ଇଏ ଅନୁରୋଧ ସମସ୍ତଙ୍କୁ, ଏବଂ କିଛି ମୋ ତରଫରୁ ବାର୍ତ୍ତା ଅଛି ଯେ ମାନେ ବ୍ରିଟିଶ ପରାଧୀନ କରିକି ଆମକୁ ରଖିଥିଲା, କିନ୍ତୁ ଆମର ଭାରତୀୟମାନେ ବଳିଦାନ ଦେଲା ପରେ ଆମକୁ ସ୍ୱାଧୀନତା ମିଳିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଜିଲ୍ଲାପାଳ ହେଉଛନ୍ତି, କିନ୍ତୁ ସେ ଲକ୍ଷ୍ୟ କରୁନାହାନ୍ତି ତାଙ୍କର ଅଫିସରେ ହେଉ ତାଙ୍କ ଘରେ ହେଉ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କର କିଛି ମୂର୍ତ୍ତି ରଖିଥିବା, ସେତେ କେତେ ତ୍ୟାଗ କଲା ପରେ ଆମକୁ ଗୋଟେ ସ୍ୱାଧୀନତା ମିଳିଛି। ନହେଲେ ବର୍ତ୍ତମାନ ବ୍ରିଟିଶ ଥାନ୍ତା। କିନ୍ତୁ ତାପରେ ବି ମଧ୍ୟ ସେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହୁଛି। କିନ୍ତୁ ଆମେ ତାଙ୍କୁ ଧରୁଛୁ ବହୁତ ଉଚ୍ଚ ଶିକ୍ଷିତ। ମାନେ ଗୋଟେ ବିଡ଼ରେ ହେଉ ଯେକୌଣସି ଜାଗାରେ ଗୋଟେ ବଳାତ୍କାର କଲା, ତାର ବିକୃତ ମସ୍ତିଷ୍କ ଅଛି, ସେ ବଳାତ୍କାର କରିଦେଇଛି। ତାର କ'ଣ କେଉଁଠି ଦୋଷ ଅଛି କ'ଣ ଅଛି ଦେଖିବା ନାହିଁ। ଗୋଟେ ଜିଲ୍ଲାପାଳ ଯଦି ଭ୍ରଷ୍ଟାଚାର ହେଉଛି, ସେଇଠି ହେଉଛି ଆମର ଗୋଟେ ପ୍ରଶ୍ନ ଆସୁଛି। କିନ୍ତୁ ଏଇ କ୍ରାନ୍ତିକାରୀମାନଙ୍କର ମାଟିରେ ଏଭଳି ଯେଉଁ ହେଉଛି ବହୁତ ଦୁଃଖ ଲାଗେ। ମୁଁ 1996 ମସିହାରେ ଗୋଟେ ବେଶରେ ଥିଲି, 8-10 ଜଣ ରହୁଥିଲୁ। ଆଉ ଆମର ଏଇ ଗଣବେଶ ପିନ୍ଧିକି ଜଣେ ଗଲେ ଭାଇ। ଯିବେ, କେହି ଖାଲି ଯିବେ ନାହିଁ। ବର୍ତ୍ତମାନ ସଭା ସାଙ୍ଗରେ